ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଝିଅ ଝିଲି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଦେଖୁଛି ଆଜି କିସ ରୋଷେଇ ହେଉଛି। ଯେହେତୁ ଆଜି ସଣ୍ଡେ, କିଛି ତ ଆମିଷ ଆଇଁଷ ଜିନିଷ ହେବ ନା। ଚାଲନ୍ତୁ ଦେଖାଉଛି। ପିଆଜ ସେପଟେ ପକାଇ ଦେଇଛି। ଫାଷ୍ଟ ତେଲ ପକାଇଦେଲି, ତାପରେ ଚିନି ଦିଟା ପକାଇଦେଲି। ଦେଖିପାରୁଥିବେ ତେଲର କଲର୍ଟା କେମିତି ଆସିଛି ଆଉ ପିଆଜର ବି କଲର୍ ହେଇ ଆସିଲାଣି। ସେପଟେ ଟମାଟୋ କାଟିକି ରଖିଦେଲି। ଏପଟରେ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଦା, ରସୁଣ ଆଉ ସୋରିଷ ପକେଇକି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସାଇଡ଼୍ରେ, ତାକୁ ପକେଇନେଲି। ମସଲାଟା ଟିକେ କଷି ସାରିଲା ପରେ ଫିରି ବିଲାତି ବି ପେଷ୍ଟ ବନେଇ ନେବି। ଆଉ ଜାଣିଥିବେ ମୁଁ ଏକୁଟିଆ ଲୋକ, କାହିଁକିନା ଭାରି ମୁସ୍କିଲ ହେଇଯାଉଛି, କାହିଁକିନା ଏପଟେ ଭିଡ଼ିଓ ବନେଇବା ଚକର ମୋ ତରକାରୀ ହିଁ ପୋଡ଼ିଯିବ କେତେବେଳେ। ସେଥିପାଇଁ ମଝିରେ ମଝିରେ ଭିଡ଼ିଓଟାକୁ ଟିକେ ମାନେ ବନ୍ଦ କରିଦେଇଥିଲି। ଚାଲନ୍ତୁ, ଯେତିକି ପାରିଛି ସେତିକି ଆପଣମାନଙ୍କୁ ଦେଖାଉଛି। ବିଲାତି ଏପଟ ପେଷ୍ଟ ବନେଇ ନେଉଛି, ତାପରେ ବିଲାତି ବି ପକେଇ ନେମି। ବିଲାତି ପେଷ୍ଟ ବନେଇ ନେଲି, ବିଲାତି ପକେଇ ନେଉଛି। ତାପରେ ଭଲସେ ମସଲାଟା କଷି ଦେଉଛି। ଦେଖନ୍ତୁ ତରକାରୀ ମୁଁ ଏମିତି ହିଁ ରାନ୍ଧେ, ଆଉ ଆପଣମାନେ କେମିତି ରୋଷେଇ କରନ୍ତି ମୋତେ କମେଣ୍ଟରେ ନିହାତି କହିବେ। କାହିଁକିନା ଆମ ଘରେ ତ କିଛି କରେନି, ଏ ବାହାରକୁ ଆସିଲା ପରେ ହିଁ କରୁଛି, କାହିଁକିନା ଘରେ ମା ତ କିଛି କରିବାକୁ ଦିଏନି। ସେତିକି ସମୟ ଭିତରେ ଦେଖନ୍ତୁ, ମୁଁ ଫୋନ୍ଟା ଟିକେ ରଖିଦେଇଥିଲି, ତା ଭିତରେ ପକାଇ ଦେଇଥିଲି। ମସଲାଟା କଷି ହେଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ବି ପକାଇ ନେଇଥିଲି। ଆଳୁ ତା ଦେହରେ ପକାଇ ଦେଉଛି, କାହିଁକିନା ମସଲାଟା ଆଉ ଟିକେ କଷା ହେଇସାରିଲା ପରେ ଆଉ ତ ସେମିତି କିଛି ମସଲା ହିଁ ନାହିଁ। ଯେତିକି ପକାଇଛି ମୋ ପାଇଁ ସେତିକି ଢେରେ। ଆଳୁ ବି ପକାଇ ନେଇକି ଟିକେ ସମୟ ଢାଙ୍କି ଦେଉଛି, କାହିଁକିନା ମସଲା ଠିକ୍ ହେଇଯିବ। ଦେଖିବା କ'ଣ ହେଇଛି। ଯାହା ହଉ ତଳେ ଲାଗିଥାଏ। ଦେଖନ୍ତୁ, ଡରି ଯାଇଥିଲି, ତଳେ ଯଦି ଲାଗିଯିବ ଗଲା। ଆଉ ତାପରେ ପାଣି ଦେଇଦେଉଛି। ପାଣିଟା ଟିକେ ଫୁଟିଲା ପରେ ମାଛ ଦେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋତେ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋତେ ସପୋର୍ଟ କରିବେ, ଠିକ୍ ଅଛି? ଯଦି ନ ଭଲ ଲାଗିବ, ନାହିଁ, କମେଣ୍ଟ ବି କୁହନ୍ତୁ ଭଲ ରୋଷେଇ କଲ କି ନାହିଁ। କାଲି ଏପଟର ମାଛ ଅଣା ହେଇଥିଲା, ଦାଦା ଆଣିଥିଲେ କାଲି, ତାକୁ ମୁଁ ଭାଜିକି ରଖିଦେଇଥିଲି। ଦେଖନ୍ତୁ, ପହଣା ମାଛ। ମୁଁ ବି ଠିକ୍ ସେ ମାଛ ଚିହ୍ନା ଜାଣିନାହିଁ, ମୁଁ ବି କହୁଛି ପହଣା ମାଛ, କି ମାଛ ମୁଁ ଜାଣିନାହିଁ। ତା ଝୋଳଟା ଟିକେ ମାନେ ପାଣିରେ ଟିକେ ଫୁଟିଲା ପରେ ମାଛ ପକାଇ ଦେଉଛି। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଯଦି ମାନେ ମାଛ ତରକାରୀ ଆମ୍ବୁଲ ନଥିବ, ତାହେଲେ ମାଛ ତରକାରୀଟା ଟେଷ୍ଟ ଲାଗିବନି। ସତ କଥା କି ନୁହଁ କହିବେ? କାହିଁକିନା ଆମର ଆମ୍ବୁଲ ଅଣା ହେଇଥିଲା ଘର ପାଖରୁ, କାହିଁକିନା ମୁଁ ଏଠି ବର୍ଷେ ହେଲାଣି ଆସିଲିଣି। ଆଉ ମା ଦେଇଥିଲା ଯେଉଁ ଠକରା ଆମ୍ବୁଲ, ଯେଉଁ ଟାଙ୍କୁରା ଆମ୍ବୁଲ, ସେ ସବୁ ସରିଗଲାଣି ଆଉ ତାକୁ ଥିଲାନି। ଯାହା ତଳିମଳି ଥିଲା ତାକୁ ପକାଇ ଦେଇଛି। କଷି ଆମ୍ବୁଲ ଥିଲା, ସେଇ କଷି ଆମ୍ବୁଲ ପକାଇ ନେଉଛି, କାହିଁକିନା ଟିକେ ତ ଖଟା ଲାଗିବା ନିହାତି ଦରକାର ନା। ପକାଇ ନେଲେ ଆଉ ଟିକେ ଫୁଟିଯାଉ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।